Stop it! Sikhanu hai, madam. Only madam. Hello, madam. Hello, madam. Suna. Rupa thile. Swami manukar abhav rahi bani. Nahi se pali rupa ko nahi garba karani. Rupa chiras tahi nu hai. Rupa khyanas tahi. Phula mauli la bali. Rupa dine mauli na padi chiba. Chehra pika di chiba. Se tamle... ତମକୁ ମୋତେ ସବୁଦିନ ପାଇଁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ ମୋତେ। ତମକୁ ମୁଁ କେମିତି ଭୁଲିବି, ତମ ବିନା ମୁଁ କେମିତି ବଞ୍ଚିବି। ମୋତେ ମୋତେ କହିଦେଇ ଯା ସଙ୍ଗୀତା। ମୋ ପେଟରେ ଛଅ ମାସର ପିଲା, ଏବେ ବି ସେ ପିଲାଟା ଚିତ୍କାର କରି କହୁଛି, ମୁଁ ସତ୍ୟ, ମୁଁ ସ୍ଥିତି, ମୋତେ ମାର, ହାଣ, କାଟ, ଯା ଇଚ୍ଛା ସେଇଆ କର। ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି ଜେଜେମା, କୁଆଡ଼େ ବି ଯାଇପାରିବିନି। ଗୋଟାଏ ନାରୀ ତା ଜୀବ, ତାହେଲେ ମୋତେ କୁହ, ମୁଁ ବି କ'ଣ କରିବି। ତମେ କ'ଣ କରିବ ନ କରିବ ସେ କଥା ମୁଁ କହିପାରିବିନି, ହେଲେ ମୁଁ ତମକୁ ହାତ ଯୋଡ଼ି ନେହୁରି ଆଉଛି, ମୋତେ ପାପ କାମ କରିବାକୁ ବାଧ୍ୟ କରନି। ତମର ଯଦି ଇଚ୍ଛା ହଉଛି ଏ ଶଙ୍ଖା ସିନ୍ଦୁର ପିନ୍ଧି ସାରା ଜୀବନ ସ୍ତ୍ରୀ ମନ ଦୁଃଖ କରନି, ମୁଁ ଯୋଉଠି ବି ରୁହେ ତମରି ସ୍ତ୍ରୀ ହିଁ ରହିବି, ତମର ଚୌଧୁରୀ ନାତୁଣୀ ବୋଉ ହିଁ ରହିବି। ଆରେ ସେ ସମ୍ପର୍କରୁ ତମକୁ କ'ଣ ମିଳିବ, କିଛି ମିଳିବନି, ସେ ସମ୍ପର୍କରୁ କିଛି ମିଳିବନି ତମକୁ। ତମେ ପୁଣି ମନ ଦୁଃଖ କଲ, ଭଗବାନ କରନ୍ତୁ ଏ ସୌତୁଣୀ ଡାକଟା ତମର ଯେମିତି ମନେ ନ ପଡ଼ୁ, ଆଉ ଯଦି କେବେ ମନେ ପଡ଼ିଯାଏ ତାହେଲେ ଭାବି ନବ ଏ ସୌତୁଣୀଟା ତମର ମରି ଯାଇଛି। ଯେତେ ଚେଷ୍ଟା କରିବି ରାସ୍ତା ପରେ ଗଛଟାକୁ ହଟେ ହେଲାନି। ଆପଣଙ୍କୁ ଧନ୍ୟବାଦ ଆଜ୍ଞା, ଏ ଘରେ ଭିତରେ କଣ କେହି ନାହାନ୍ତି, ସେଇଥିପାଇଁ ତ ମତେ ଡର ଲାଗୁଛି, କାରଣ ତମେ ଝିଅ ପିଲାଟା। ନା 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 ନା, ମୋ ନିର୍ବନ୍ଧ ସରିଯାଇଛି। ଯେତେ ଦିନ ଯାଏ ମୁଁ ବୁଝିବି ମୁଁ କଣ ଆଉ ହସି ପାରିବି, ଆଜିଠୁ ତୁ ଯେତେ ଦିନ ଯାଏ ବଞ୍ଚିବୁ ମୁଁ କଣ ଆଉ ହସି ପାରିବି। ହେଲେ ସମ୍ଭବଙ୍କ ପାଇଁ ରହିବ, ତମ ସ୍ତ୍ରୀ ହେଇ ନୁହଁ, ଆଉ ତମ ପାଇଁ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଏ ବାସର ଘରେ ତମକୁ ସିଏ ଫେରେଇ ଦବ। ମତେ ହେଲେ ତା ପୂର୍ବରୁ ମୁଁ ତତେ ମାରି ଦେଇଥିବି, କେବଳ ତତେ ମାରିବା ପାଇଁ ମୁଁ ତୋ ପୁଅକୁ ବାହାହେଇଥିଲି, କାହିଁକି ଜାଣିଛୁ, ସେଦିନ ତୁ ସାମ୍ବାଦିକ ମର୍ଡର କରିଥିଲୁ, ମୁଁ ତାର ସ୍ଥାନ ଭଳି ପାୟଲ। ସ୍ୱାତି ମୋ କଥା ଟିକେ ଶୁଣ, ମୋ କଥା ବୁଝିବା ପାଇଁ ଚେଷ୍ଟା କର। କଣ ତମେ ମୋତେ ବୁଝେଇବ, କଣ ମୁଁ ବୁଝିବି, ବୁଝା ବୁଝି ବେଳ ସରିଯାଇଛି, ଏପଟେ ତମ ରାସ୍ତା ଅଲଗା ମୋ ରାସ୍ତା ଅଲଗା। ନାଇଁ ସତୀ, ତମେ ଆମ ପ୍ରେମ କିନ୍ତୁ ଠକି ଦେଇ ଚାଲି ଯାଇପାରିବ। କଣ କହିଲ, କଣ କହିଲ ତମେ, ମୋତେ ତୁ କ୍ଷମା କରିଦବୁ ସତ୍ୟ ଭାଇ, ତତେ ନେଇ ଘର କରିବାର ସପନଟା ମୋର ଭାଙ୍ଗି ଗଲା, ଅଦିନିଆ ବତାସଟା ମାସା ଭରସାକୁ ବହୁତ ଦୂରକୁ ଉଡେଇ ନେଲା ରେ। ଡାକ ନା ସୁନା ବୋଲି ତୋ ସୁନା ଆଉ ସୁନା ହିଁ ନାହିଁ ରେ, ବେଙ୍ଗି ପିତ୍ତଳ ପାଲଟି ଯାଇଛି। ଗ୍ରହଣ କରିନେଲ, ଟିକେ ବି ପ୍ରତିକ୍ରିୟା ନାହିଁ। ମୁଁ ଈଶ୍ୱରକୁ ଡାକୁଛି, ଯେମିତି କୌଣସି ଜନ୍ମରେ କୌଣସି ବି ଝିଅ ତମକୁ କେବେ ଭଲ ପାଇ। ମୁଁ ଏବେ ପରଲୋକ, ସେମାନେ ସବୁ ଘର ଲୋକ, ମତେ ମାରନ୍ତୁ କି ଫାଶି ଦେଇ ଦିଅନ୍ତୁ, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର। ତୁ ଯଦି ପରଲୋକ ତାହେଲେ ଗୋଟିଏ ଡାକିରେ ଦୌଡ଼ି ଆସି ନିଜ ଭଣଜାକୁ ଯିବ। ମୋ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଏଇ ଧର, ଧର ତମ ଶଙ୍ଖା, ଆଉ ନିଅ ତମ ସିନ୍ଦୁର, କହିଲା କ'ଣ ନା ସ୍ୱାମୀ ଦେବତା ଫୁଡ଼ିବେ। କେତେ ଦିନ ଆଉ ଡରି ଡରି ବଞ୍ଚିବୁ, ଗୋଟିଏ ଧରର ମାର ଆଉ ଏ କାହାଣୀ ଶେଷ କର। ଆଜି ହିଁ ଶେଷ ହେବ ଏ କାହାଣୀ। ମୋର
କେବଳ ଗୋଟିଏ ଓଳି, ମୁଁ ମରିଗଲା ପରେ ମତେ ଟିକେ ଐଶୁ ଲକ୍ଷଣୀ ବେଶରେ ସଜି ଅୟଟେ ଗୁରା ପଛେ ମଶାଣୀ ପର୍ଯ୍ୟନ୍ତ ନେଇଯିବ।